ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼କୁ। ଆପଣମାନେ ଏଟିଏମ୍ ମେସିନ୍ ବିଷୟରେ ତ ଜାଣିଥିବେ। ଏଟିଏମ୍ ମେସିନ୍, ଯେଉଁଥିରେ କି ଆପଣଙ୍କ ବ୍ୟାଙ୍କର ଜମା ଖାତାରେ ଥିବା ଟଙ୍କାକୁ ଆପଣ ଉଠାଇ ପାରନ୍ତି। କିନ୍ତୁ ଆଜିର ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଦର୍ଶକ ବନ୍ଧୁ, କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ଅର୍ଥାତ୍ ଏଟିଏମ୍ରୁ ଏବେ ଟଙ୍କା ବଦଳରେ ବାହାରୁଛି ଗୁପଚୁପ୍ ବା ପାଣିପୁରୀ, ଯାହାକୁ ଆମେ ଖାଇଥାନ୍ତି। ପାଣିପୁରୀକୁ ବା ଗୁପଚୁପକୁ କିଏ ବା ପସନ୍ଦ ନ କରେ? ଏହା ସମ୍ପୂର୍ଣ୍ଣ ସ୍ୱାଦିଷ୍ଟ ଅଟେ ଏବଂ ସମସ୍ତଙ୍କର ମନଲୋଭା ମଧ୍ୟ ଅଟେ। ହଁ ବନ୍ଧୁଗଣ, ଏ ଯେଉଁ ପାଣିପୁରୀ ଏବେ କରୋନା ପାଇଁ ଯାହାକି ଆମକୁ କାହାରି ହାତର ସ୍ପର୍ଶରୁ ଆଉ ଖାଇବାକୁ ପଡ଼ିବନି, ଏଇଥିରୁ ବା ଏଇ ପ୍ରୋବ୍ଲେମରୁ ସଲ୍ୟୁସନ୍ ପାଇଁ ଆମକୁ ବର୍ତ୍ତମାନ ଏକ ମେସିନ୍ ବାହାରିଛି, ଯିଏକି ପାଣିପୁରୀ ବା ଗୁପଚୁପ୍ ଖୁଆଇବ। ଗୁପଚୁପ୍ ସାଧାରଣତଃ ଆମେ ରାସ୍ତା କଡ଼ରେ ଥିବା ଠେଲାରେ କିମ୍ବା ଗୁପଚୁପ୍ ସପ୍ରେ ଯାଇ ଖାଇଥାନ୍ତି, ଯାହାକୁ କି ମଣିଷ ବା ଗୁପଚୁପ୍ ତିଆରି କରୁଥିବା ଲୋକ ନିଜ ହାତରେ ଆମକୁ ପରଷିଥାଏ। କିନ୍ତୁ ଏହାଦ୍ୱାରା ବର୍ତ୍ତମାନ କରୋନାର ବ୍ୟାପିବାର ସମ୍ଭାବନା ଅଧିକ ଥିବାରୁ ଆମ ସ୍ୱାସ୍ଥ୍ୟ ପାଇଁ ଏହା କ୍ଷତିକାରକ। ତେଣୁକରି ଆମେ ବର୍ତ୍ତମାନ ଗୁପଚୁପ୍ ଖାଇବା କମେଇ ଦେଇଛନ୍ତି ବା ଏକ ପ୍ରକାର ଖାଇବାକୁ ମନ ହିଁ କରୁନାହାନ୍ତି। ଏହିଭଳି ଦେଖା ଦେଇଥିବା ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବର୍ତ୍ତମାନ ଗୁଜୁରାଟର ଏକ ଯୁବ ଉଦ୍ୟୋଗୀ ତିଆରି କରିଛନ୍ତି ଏଟିଏମ୍ ମେସିନ୍, ଯେଉଁଥିରେ କି ପଇସା ବଦଳରେ ଆମେ ଗୁପଚୁପ୍ ଖାଇପାରିବା। ଅର୍ଥାତ୍ ସେଥିରେ ଆମେ ଏଟିଏମ୍ ମେସିନ୍ରେ କାର୍ଡ଼ ପୂରେଇ ପଇସା ବାହାର କରୁଥିବା ବେଳେ ଏହି ମେସିନ୍ରେ ଆମେ ପଇସା ପୂରେଇଲେ ସିଏ ଆମକୁ ସେହି ମାତ୍ରାର ଗୁପଚୁପ୍ ପରଷି ଦେବ। ଏହି ମେସିନ୍ ବର୍ତ୍ତମାନ ମାର୍କେଟକୁ ଆସିବା ଅପେକ୍ଷାରେ ରହିଥିବା ବେଳେ ଏହା ଯଦି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପ୍ରତି ନିରାପତ୍ତା ବା ଫଳପ୍ରଦ ହୁଏ ବା ମାର୍କେଟର ଚାହିଦା ତିଆରି କରେ, ତ ଏଇ ମେସିନ୍ର ଗୁରୁତ୍ୱ ବହୁତ ଆଗକୁ ଡିମାଣ୍ଡ ରହିବାର ସମ୍ଭାବନା ଅଛି। ଏହି ମେସିନ୍ଟିକୁ ତିଆରି କରିଥିବା ଯୁବକଙ୍କର କହିବା କଥା ଯେ ସେ ଦୀର୍ଘ 6 ମାସ କାଳ ବହୁତ ପରିଶ୍ରମ କରି ମେସିନ୍ଟିକୁ ତିଆରି କରିଛନ୍ତି, ଏଥିପାଇଁ ଯେ କି ଏଥିରେ ଆମକୁ କୌଣସି ପ୍ରକାର ଘୃଣା ମନୋଭାବରୁ ଦୂରେଇ ରହିବା ସହିତ ଆମ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ ଫଳପ୍ରଦ ଅଟେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆଜିର ଗୁପଚୁପ୍ ଏଟିଏମ୍ ମେସିନ୍ ବିଷୟରେ ଥିଲା। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଭୁଲିବେନି। ଆପଣଙ୍କର ଏଇ ଛୋଟିଆ ଲାଇକ୍ଟେ ଆମକୁ ଏଇଭଳି ଅନେକ ଭିଡ଼ିଓ ତିଆରି କରିବା ପାଇଁ ପ୍ରେରଣାର ମାଧ୍ୟମ ଅଟେ। ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।